ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେଉଁଦିନ ରାଷ୍ଟ୍ରପତି ଆସନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିନ ହେଲେ ଏବଂ ଏହି ବ୍ୟବସ୍ଥା ଭିତରେ ଗତ ବିଧାନସଭାରେ ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି ଧନ୍ୟବାଦ ପ୍ରସ୍ତାବ ଏବଂ ସେହି ଧନ୍ୟବାଦ ପ୍ରସ୍ତାବକୁ ମହାମହିମଙ୍କ ପାଖରେ ରଖିବା ପାଇଁ ଏକ ସର୍ବଦଳୀୟ କମିଟି ବିଧାନସଭା କମିଟି ଆଜି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ দিল্লি গস্ত করু আসন্ড অব রাষ্ট্রপতিকে ভেটবু এবং আমার ইয়ে স্মরণীয় মুহূর্তর যে রিজল্যুস বিধানসভায় তাঁক প্রদান করব সিএি রিপোর্ট যে কথা আসিছে তা বিধি ব্যবস্থা অনুসারে আমার তাপম স্বতন্ত্র কমিটি অমিটি রথা পড়ি তার এনকাই দরকার পড়লে করা তাপরে যা নিষ্পতিহার কথা সরকার নেবে খালি অভিযোগ তো হব না তার সত্যতা থাকা দরকার তারবতা দরকার ଆମକୁ ଠିକ୍ ସମୟରେ ସେ କଥା ସିଏ କମିଟିରେ ପଡ଼ିବ ଏବଂ ସରକାର ତା'ପରେ ନିଷ୍ପତ୍ତି ନେବେ